ଆମ୍ବ ଗୁଡାକ ଇଏ ଯେମିତି ଖାଉଛି କାଳୁ ଗଛ ଯାକ ମୁଁ କହୁଛି କେତେ କଷ ଦୌଡ଼ି କଲିମି କଲିମି ଆମ୍ବ ଟିକେ ଲୁଣ ଲଗା ପାଗ କରିଦିଏ ଖାଇବା ଜୟ ଜଗନ୍ନାଥ ଆଉ ଆଜି ଆମେ ଆମର ଯୋଉ ପାଗ କରିଛି ଆମ୍ବ ଆମ୍ବ କହନ୍ତ କ'ଣ ଦୋଳ ପୂର୍ଣ୍ଣିମା କ'ଣ ସେଗୁଡ଼ା ସବୁ ନଗଲେ କ'ଣ କହନ୍ତି ଖାଆନ୍ତିନି ବୋଲି ତାପରେ ହେଇଯିବ ଆମେ ବିରୁଟି ବନେଇଛୁ ଯେ ଗାଁରେ ସବୁ ପ୍ରାୟ ଜାଣିଥିବେ ସବୁ ଆମ୍ବ ହେଇଗଲାଣି ସବୁ ଗଛ ପାଖରେ ତେଣୁକରି ଆମ୍ବ ଖାଇବା ପାଗ ଆଜି କରିଛୁ ତିନି ଚାରିଟା ଫେଜ୍ ହେଇକିନି ଖାଇଛୁ ଯେଉଁଗୁଡ଼ା ସବୁ ଯାହା ଯେମିତି ଖାଇଛୁ ତାର ସବୁକିଛି ଭିଡ଼ିଓ ଡିଟେଲ୍ ଦେଖାଉଛୁ ଦେଖନ୍ତୁ ଭିଡ଼ିଓ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚାଲନ୍ତୁ ଦେଖିବା ଭିଡ଼ିଓ ଏବେ ଦେଖନ୍ତୁ ଆମର ଦେଶୀ ଆମ୍ବ ଦେଶୀ ଆମ୍ବ ବର୍ତ୍ତମାନ ତୋଳିବାକୁ ଆସିଛୁ ଜଙ୍ଗଲ ଭିତରକୁ ତୋଟା ଭିତରକୁ ଆସିଛୁ ତୋଟା ଭିତରେ ବହୁତ ପରିମାଣରେ ହେଇଛି ଦେଶୀ ଆମ୍ବ ତାକୁ ତୋଳିବା ତୋଳିକି ନେଇକି ଗଲା ପରେ ତ ଖାଇବା ପ୍ରୋଗ୍ରାମ୍ ଅଲଗା ଅଛି କ'ଣ ଲୁଣ ଲଗା ହେକା ଆସିବ କ'ଣ ନାହିଁ କିନ୍ତୁ ତା ଭିତରେ କିନି ଆମର ପିଲା ସବୁ ପଶିଗଲେଣି ଜଙ୍ଗଲ ଭିତରକୁ ବର୍ତ୍ତମାନ ତୋଳିବା ପାଇଁ ଜଙ୍ଗଲ ଭିତରେ ଚାଲିଛି ଆମ୍ବ ଲବି ଦେଖନ୍ତୁ ଯୁଆଡ଼େ ପଶିଗଲାଣି ଭିତରେ କୁଆଡ଼େ ହେ ଭିତରେ ଆଡ଼େ ଜଙ୍ଗଲ ଆଲି ଭିତରେ ଯିବାକୁ ଭୟ ଲାଗୁଛି ଏବେ ଦେଖନ୍ତୁ ପୁରା ପିଲା ପେନ୍ଥା ସହ ଛିଣ୍ଡେଇ ଧରିକି ପଳାଇଲାଣି ଏଗୁଡ଼ା ଆମ୍ବ ହେଲାଣି ବର୍ତ୍ତମାନକୁ ଏବେ ଖାଇବା ପାଇଁ ଏବେ ଇଏ ହେଲା ଗୋଟେ ଦେଶୀ ଆମ୍ବର ବର୍ତ୍ତମାନକୁ ଫେଜ୍ ଗୋଟେ ଆସିଲା ହାରି ବର୍ତ୍ତମାନକୁ ଇଏ ଦେଶୀ ଆମ୍ବ ଖାଲି ଦେଶୀ ଆମ୍ବ ୟାପରେ ଆହୁରି ଅଲଗା ଆମ୍ବ ଅଛି ଇଏ ଦେଶୀ ଆମ୍ବ ଆମେ ଖାଲି ଦେଖେଇଲୁ କେତେ ପରିମାଣରେ ଛିଣ୍ଡେଇକି ଆଣିକି ଆଇଛୁ ଖାଇବୁ କ'ଣ କରିବୁ ବୋଲି ଆଉ ଏପଟେ ଦେଖନ୍ତୁ କଲିମି ଆମ୍ବ ବି ଆସିଛି ଆଉ ଇଏ ହେଉଛି ପୁରା ଖାଲି କଞ୍ଚା ସୁଆଦି ଗଲା ନାହିଁ ଖାଲି ଚୋବେଇକି ଖାଇବାକୁ କିଛି ଲୁଣ ଲଗା ବିନା ଲୁଣ ଲଗା ବି ଚଳିବ ତା ଭିତରେ କିନି ଆମର ଦେଖନ୍ତୁ ଏପଟେ ଗଛରୁ ତୋଳା ଚାଲିଛି ଏପଟେ ଗଛ ଅଛି କଲିମି ଆମ୍ବ ଗଛ ଅଛି ସେଠୁ ତୋଳା ଚାଲିଛି ଆମର ଆମ୍ବ ତୋଳା ଚାଲିଛି ଦୁଇ ଜଣ ଭାଇ ପଟେ ଆମର ତୋଳୁଛନ୍ତି ଆମ୍ବ ଗଛରୁ କିନି ଗଛରେ ହେଇଛି ଗୁଡ଼ାଏ ଆମ୍ବ ଗୁଡ଼ାଏ ଆମ୍ବ ନେଇଗଲେଣି ତା ପିଲା ଖାଇବା ପାଇଁ କଞ୍ଚାରେ କିନ୍ତୁ ସ୍ୱାଦ ଲାଗୁ ତେଣୁ ନେଇଯାଉଛନ୍ତି ଆଉ ତା ସହିତ ଆମେ ବି ତୋଳାତୋଳି କରୁଛୁ ଦେଖନ୍ତୁ କ'ଣ ଯେ ଆମ୍ବ କ'ଣ ଚାଲିଛି କଲିମି କଲିମି ଆମ୍ବ ଟିକେ ଲୁଣ ଲଗା ପାଗ କରିଦିଏ ଖାଇବା ଆଜି ମଜା ଆସିଯାଉଛି ଆମ୍ବ ସବୁ ପଡ଼ିଛି ଆମ୍ବ ମସ୍ତ ଆମ୍ବ ଆଜି ବର୍ତ୍ତମାନକୁ ଆମର ଆମ୍ବ ପାଇଁ ଆମ୍ବ ଟିକେ ଚାଲିଛି ପାଗ ଆମ୍ବ ଆମ୍ବ ଆପଣଙ୍କ ଆଡ଼େ ହେଲାନି ନାହିଁ ଆମେ ଜାଣିନୁ କିନ୍ତୁ ଆମ ଆଡ଼େ ଆମ୍ବ ହେଲାଣି ବର୍ତ୍ତମାନ ଆମ୍ବ ଖିଆ ଟିକେ ଚାଲିଛି ଖରାରେ କିନି ଆଉ ଦୁଇ ଜଣ ତିନି ଜଣ ଆମେ ସାଙ୍ଗ ହେଇକି ଆସିଛୁ ଖାଇବା ଚାଲିବ ଟିକେ ତା ସାଙ୍ଗରେ ଲୁଣ ଲଙ୍କା ଟିକେ ଆସିଛି ତାକୁ ପାଗ ହେବ ଟିକେ ଆଉ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ ଏବେ ସବୁ ଆମ୍ବ ବର୍ତ୍ତମାନ ଦେଶୀ ଆମ୍ବର ପାଗ ଚାଲିଛି ଦେଶୀ ଆମ୍ବ ଆମର ସବୁ ଆସିକି ଥୁଆ ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ ଆଉ ୟାକୁ କଟାକଟି ପ୍ରୋଗ୍ରାମ୍ ଆରମ୍ଭ ହେବ ଇଏ ଆମ ଗାଁ ଭଗବତୀ ମଣ୍ଡପ ଉପରେ ବସିଛୁ ବସିକି ତାକୁ କଟାକଟି ପ୍ରୋଗ୍ରାମ୍ ବର୍ତ୍ତମାନକୁ ଆରମ୍ଭ ହେବାର ଚାଲିଛି ଆଉ ପିଲା ଆମର ହେଇଗଲେଣି ପାଞ୍ଚ ଛଅ ଖଣ୍ଡେ ପିଲା ହେଇଗଲେଣି କଟାକଟି ଆରମ୍ଭ କଲେ ବର୍ତ୍ତମାନକୁ ଆମ୍ବ କାଟିକି କେବେ ଖାଇଛନ୍ତି ନା ନାହିଁ ଏଇଭଳିଆ ନହେଲେ କାଟିକି ଖାଆନ୍ତୁ ଟିକେ ଆମ୍ବ କଞ୍ଚା ଟାଇମ୍ରେ କିନି ସେ ଗୋଟେ ଅଲଗା ମଜା ପାଚିଲେ ତ ସେ ଯେ ଖାଇବେ ଲୋକ ତା'ର ମଜା ଅଲଗା ଟେଷ୍ଟ କିନ୍ତୁ କଞ୍ଚା ଟାଇମ୍ରେ ଖାଇବା ପାଇଁ ତ ଗୋଟେ ଅଲଗା ମଜା ଅଛି ଖାଆନ୍ତୁ ଥରେ ଏଇଭଳିଆ ପାଗ କରିକି ଲୁଣ ଲଙ୍କା ଯେତେ ଅଛି ପାଗ କରିକି ଥର ଟିକେ ଖାଆନ୍ତୁ ବହୁତ ଭଲ ଲାଗିବ ବହୁତ ଟେଷ୍ଟ ବି ଲାଗିବ ଇଏ ଏ ଲୋକ ଟିକେ ଆମ୍ବ ଖାଇବାର ମାଷ୍ଟର ତାକୁ ଟିକେ ଭଲରେ ଦେଖନ୍ତୁ ହଁ ବହୁତ ମାତ୍ରାରେ ଆମ୍ବ ଖାଇବ ଏ ତ ଯାକ ଆମ୍ବ ହେଇ ଲୋକ ଟିକେ ଖାଇବ ଦେଶୀ ଆମ୍ବଟା ଖାଇଲେ ପାଟି କେଉଁ ଭଳିଆ ଟେଷ୍ଟ ଲାଗେ ଗୋଟେ ଲୋକ ବର୍ତ୍ତମାନ ଆରମ୍ଭ କରୁଛି ଖାଇବା ତା ଏକ୍ସପ୍ରେସନ୍ଟା ଦେଖିବେ ଜାଣିବେ ଯେ ଦେଶୀ ଆମ୍ବ ଫାଷ୍ଟ ହେଇକି ପ୍ରଥମେ ପ୍ରଥମେ ଲୁଣ ଲଙ୍କାରେ ମୋଡ଼େଇ ଖାଇଲେ କେମିତି ଟେଷ୍ଟ ଲାଗେ କାରଣ ତା'ର ରିଆକ୍ସନ୍ ଟିକେ ଦେଖନ୍ତୁ ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ ଭଲରେ କେମିତି ଆକ୍ସନ୍ ରହୁଛି ବର୍ତ୍ତମାନ ଲୋକଟିର ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି ନା କ'ଣ କ'ଣ କରି ହେଲେ ହସୁଛୁ ତୁ ଏ ପୁଅ ଭଲ ଲାଗୁଛି ହଁ ହେଲେ ଭଲ ଲାଗୁଛି ପୁରା ଭଲ ଲାଗୁଛି ପଟାସ ଗୁଣ୍ଡ ଦିଅ କେମିତି ଦେବି ଯେ ଆରେ ଛୁରୀରେ ଛୁରୀ ଦେଲୁରେ ସେ ଚାମଚରେ ଟିକେ ଦିଅରେ ପଟାସ ସେଠିକି ଥାଉ
Pura bitter lundo no gundo lunda ta sangre longka gundo fetna hiji ghore jo longka gunda nije gundo kore thoro longka aniki sei gunta longka gunda menthio bahut taste lagibo tanu kore sei longka gundo hi anantu ghoro ghoro bi longka gundo bahut taste lagibo ambo ta ette taste ho ambo ta ette taste ho khali emiti ghore ki ghoda gandre bagus केते कोसो दौरियो केते कोसो धानी ठीक रे केते मीठा ई का हबो एटर पोटा आंब खायलो के उठि गेला आ लास्ट होइ कि तो खायलो के उठि गेला अरे काटु ना उठा काटु संभाल पहले या बोले से भाई से संभालियो काट काट रे काट काट इधर खा इधर खा अरे रहनु कोइ दो खाली खाइबो 24 घंटे जणा ठाकुर जगह को पकोजो ने कछु मु काटु Pani mari bocu. Dalam butuh hal aku tuh, Aku deku tahan tuh ibu ayamku, bolehlah rakitan tahu nangkara, dekha ba next video.